କଠଶିଳ୍ପୀ ସୋରିନ୍ ଭଟ୍ଟଙ୍କୁ ଧରିବା ପାଇଁ କଲିକତା ଗଲା କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଗୋଟିଏ ଟିମ୍ ସୋରିନ୍ ଭଟ୍ଟଙ୍କୁ ଧରିବା ପାଇଁ ଯାଇଛି। କଟକର ଜଣେ ଯୁବତୀ ସୋରିନ୍ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ନେଇ ମହିଳା ଥାନାରେ ଏତଲା ଦେବା ପରେ ସେହିଦିନ ସେ ଫେରାର ଅଛନ୍ତି। ତେବେ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ କଲିକତା ଯାଇଛି। ତେବେ ସୋରିନ୍ଙ୍କୁ ପ୍ରଥମେ ଠାବ କରିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ୱଷ୍ଟ କରିଛି କଟକ କମିଶନରେଟ୍ ପୋଲିସ। ସୋରିନ୍ ନିଜ ମୋବାଇଲ୍କୁ ସ୍ୱିଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ତେବେ ପୋଲିସ ପ୍ରଥମେ କଲିକତାସ୍ଥିତ ବାସଭବନକୁ ଯାଇ ସେଠାରେ ଖୋଜାଖୋଜି କରିବ। ସେପଟେ ସୋରିନ୍ଙ୍କ ବିରୋଧରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହିତ ସିଆର୍ପିସିର ଧାରା 164 ଆଧାରରେ ବୟାନ ରେକର୍ଡ କରିସାରିଛି ପୋଲିସ। ଏହା ସହିତ ଭିଡ଼ିଓ ଏବଂ ଅଡିଓ ମୋଡ଼ରେ ମଧ୍ୟ ପୋଲିସ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରିଛି। ବିବାହର ପ୍ରତିଶ୍ରୁତି ଦେଇ ସୋରିନ୍ ତାଙ୍କୁ ଶାରୀରିକ ଶୋଷଣ କରିବା ସହିତ ଠକେଇ କରିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ। ହଁ, ଯେହେତୁ ଆମେ ଇନ୍ଭେଷ୍ଟିଗେସନ୍ କରିସାରିଲା ପରେ ପ୍ରାମାଫେସି ମିଳିଲା ତାଙ୍କ ଏଗ୍ନେଷ୍ଟରେ, ତେଣୁ ଆମର ଗୋଟେ ଟିମ୍ ବର୍ତ୍ତମାନ ବାହାରକୁ ଯାଉଛି ଏବଂ ଆମେ ଆଶା କରୁଛୁ ସେ ଟିମ୍ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ପୁଣି ଓଡ଼ିଶା ନେଇକି ଆସିବ। ତାଙ୍କର ବି କିଛି ବନ୍ଧୁ କିଛି ଶୁଭେଚ୍ଛୁ ଏଠି ଓଡ଼ିଶାରେ ଅଛନ୍ତି, ତେଣୁ ନିଶ୍ଚିତ ସେ ଖବର ପାଇଥିବେ। କିନ୍ତୁ ଆମେ କଣ୍ଟାକ୍ଟ କରିବାର ସୋର୍ସ ହେଉଛି ତାଙ୍କ ମୋବାଇଲ୍ ଫୋନ୍, ତାଙ୍କ ଦୁଇଟା ଯାକ ମୋବାଇଲ୍ ସେଦିନଠୁ ସ୍ୱିଚ୍ ଅଫ୍ ଅଛି, ତେଣୁ ଆମେ ଆଶା କରୁଛୁ ସେ ଜାଣିଛନ୍ତି ଆଉ ଯଦି ତାଙ୍କର କିଛି ଜଣାଇବାର ଥିଲା ସେ ନିଶ୍ଚିତ ଆମକୁ ଜଣାଇଥାନ୍ତେ। ତେଣୁ ଆମେ ପ୍ରାମାଫେସି ଯେହେତୁ ତାଙ୍କ ଏଗ୍ନେଷ୍ଟରେ ମେଡ୍ ଆଉଟ୍ ହେଲାଣି, ଆମର ଟିମ୍ ବାହାରକୁ ଯାଇଛି। ଆମେ ଆଶା ରଖିଛୁ ଆମେ ଖୁବ୍ ଶୀଘ୍ର ସେ ଆରେଷ୍ଟ ହୋଇ ପୁଣି ଓଡ଼ିଶାକୁ ଆସିବେ।